ମୁଁ ତମ ସହିତ ଯୁକ୍ତି କରିବା ପାଇଁ ଚାହୁଁନି। ଆଚ୍ଛା ତମେ ଏବେ ଆପେ ଆପେ ତମ ଘରକୁ ଯାଇପାରିବ ନା ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି? ତାମାନେ ତମ କଥା କହିବାରେ ଅସୁବିଧା ହଉଛି। ଆଚ୍ଛା ତମ ନାଁଟା କ'ଣ? ନମିତା ନମିତା ନାୟକ। ନମିତା ନାୟକ। ତାମାନେ ତମ ଆମ ଖଣ୍ଡାୟତ କାଷ୍ଟର? ହଁ ବାବୁ। ଆଚ୍ଛା ତମ ଘର ଲୋକଙ୍କ ଠିକଣା ଦିଅ, ମୁଁ ନେଇ ତାଙ୍କ ପାଖରେ ଛାଡ଼ିଦେଇ ଆସିବି। ମୋର ନିଜର ବୋଲି କେହି ନାହାନ୍ତି ବାବୁ। ଯେ ମୋ ନିଜର ଥିଲା ମୋ ବୋଉ, ସେ ଅଳ୍ପ ଦିନ ତଳେ ରସି ଲଗେଇ ଆତ୍ମହତ୍ୟା କରିଦେଲା। ଆରେ ବାଃ, ତମ ବୋଉ ରସି ଲଗେଇ ଆତ୍ମହତ୍ୟା କରିଦେଲେ ଆଉ ତମେ ମୋ ଗାଡ଼ି ଆଗକୁ ଆସିଲା ଆତ୍ମହତ୍ୟା କରିବାକୁ। ଛାଡ଼, ମୁଁ ତମ ସେଇ ପର୍ସନାଲ ମ୍ୟାଟରରେ ମୁଣ୍ଡ ଭର୍ତ୍ତି କରିବା ପାଇଁ ଚାହୁଁନି। ତମ ନିଜ ଲୋକଙ୍କ ଠିକଣା ଦିଅ। ମୋର ନିଜର ବୋଲି କେହି ନାହାନ୍ତି ବାବୁ। କାହା ଠିକଣା ମୁଁ ଆପଣଙ୍କୁ ଦେବି? ତାହେଲେ ତମେ ରହୁଥିଲ କୋଉଠି? ନିରାପଦ ଆଶ୍ରୟ ଭାବେ ମୁଁ ଯାହାଙ୍କ ପାଖରେ ଥିଲି ସେ ମୋତେ ନେଇ ବ୍ୟବସାୟ କରିବା ପାଇଁ ବସିଲେ, ଯୋଉଥିପାଇଁ କି ମୁଁ ଆତ୍ମହତ୍ୟା କରିବା ପାଇଁ ଆପଣଙ୍କ ଗାଡ଼ି ଆଗକୁ ଚାଲି ଆସିଲି। Oh my God! ତାହେଲେ ତମେ କରିବ କ'ଣ? ଯଦି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତେ, ଯୋଉଠି ମୋତେ ଖାଇବାକୁ ନ ମିଳିଲେ ନାହିଁ, ରହିବା ପାଇଁ ନିରାପଦ ଆଶ୍ରୟ ଜାଗାଟିଏ ମିଳିଯାଆନ୍ତା, ମୋତେ ଟିକେ ସେଇଠି ନେଇ ପହଞ୍ଚାଇ ଦିଅନ୍ତୁ ବାବୁ। ମୁଁ ସତ କହୁଛି, ସାରା ଜୀବନ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିଛି। ତମେ ମତେ ଏତେ ଶୀଘ୍ର ବିଶ୍ୱାସ କରିଗଲ? ବାବୁ, ମଣିଷର ମୁହଁକୁ ଦେଖିଲେ ବିଶ୍ୱାସ କରି ହୁଏନି ବାବୁ। ମଣିଷର ଆଖିକୁ ଦେଖିଲେ ବିଶ୍ୱାସ କରି ହୁଏ। ଆପଣଙ୍କ ଆଖିକୁ ଦେଖି ସାରିଲା ପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଆସିଯାଇଛି ବାବୁ। ତାମାନେ ତମେ କ'ଣ କରିପାରିବ? ମୋ କହିବା କଥା ହେଲା ତମେ ବଞ୍ଚିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ। ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି ବାବୁ। ପୁରୁଷଙ୍କ ପରୀକ୍ଷା ମୁଁ କରିପାରିବି। ଠିକ୍ ଅଛି, ମୁଁ ତୁମ ପାଇଁ ଚେଷ୍ଟା କରିବି। ଆଚ୍ଛା ଗୋଟେ କାମ କର, ଯେଉଁ ପର୍ଯ୍ୟନ୍ତ ତମେ ସେଟଲମେଣ୍ଟ ନ ହେଇଛ ସେ ପର୍ଯ୍ୟନ୍ତ ତମେ ଆମ ଘରେ ରହିପାର। ମାନେ ମୁଁ କହିବା କଥା ହେଲା ନିରାପଦ ଆଶ୍ରୟଟିଏ ଖୋଜୁଛ, ଆମ ଘର ହିଁ ଠିକ୍ ତମକୁ ସେଇଭଳି ନିରାପଦ ଆଶ୍ରୟ ଦେଇପାରିବ। ମୋର ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ଏଇ ବଡ଼ ଭାଇ ଧର୍ମପଦ ପରିଜା, ଆଉ ମଝିଆ ଭାଇ ଶକ୍ତିପଦ ଆଉ ସାନଟା ରାମପଦ। ମଝିଆ ଭାଇର ବାହାଘର ସରିଛି, ମୋ ସାନ ଭାଇ ବାହା ହେଇନି, କି ଆଜି ପର୍ଯ୍ୟନ୍ତ ମୁଁ ବି ବାହା ହେଇନି। କିନ୍ତୁ ଆପଣଙ୍କ ମଝିଆ ଭାଇ? ଓ ସିଏ କେମିତି ବାହା ହେଲା, ମୁଁ କେମିତି ବାହା ହେଇପାରିଲିନି ସେ କଥା ତମକୁ ମୁଁ ସଂକ୍ଷେପରେ କହୁଛି ଶୁଣ। ମୋର ଅନେକ ଜାଗାରେ ବାହାଘର ଲାଗିଲା, କୋଉଠି ଝିଅ ମୋ ମନକୁ ପାଇଲାନି କି କୋଉଠି ମୁଁ ଝିଅକୁ ମନ ପାଇଲିନି। ଜ୍ୟୋତିଷ କହିଲେ ତମର ହଉଛି ଛେଞ୍ଚେଡ଼ା ରାଶି। ଯାହା ହଉ ଶେଷରେ ଆମ ଦି ଭାଇଙ୍କର ବାହାଘର ଠିକ୍ ହେଇଗଲା, ଆଉ ଆମେ ଦି ଭାଇ ଏକା ଦିନ ବାହା ହେବା ପାଇଁ ବାହାରିଗଲୁ। ଆଉ ସେ ଫେରିଲା ଆଉ ମୁଁ ଶିଶୁପାଳ ହେଇ ଘରକୁ ଫେରିଲି। କାହିଁକି ନା ଯୋଉ ଝିଅକୁ ମୁଁ ବାହା ହେବା ପାଇଁ ଯାଉଥିଲି ସେ ଝିଅଟି ଆଗକୁ କାହାକୁ ଭଲ କରୁଥିଲା। ମୁଁ ବାହା ହେବାକୁ ଗଲା ବେଳକୁ ସେ ଝିଅଟା ତା ପ୍ରେମିକ ସହିତ କୁଆଡ଼େ ପଳାଏ। ତାହେଲେ ଆପଣ ସେ ଝିଅ ଉପରେ ଅଭିମାନ କରି ସାରା ଜୀବନ ଅଭିମାନ ରହିବେ ବୋଲି ଭାବିଲେ? ନା ନା ନା, କଥାଟା ସେଇଆ ନୁହେଁ। ତାପରେ ଯୋଉଠୁ ମୋର ବାହାଘର ପ୍ରସ୍ତାବ ଆସିଲା ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ, ବଡ଼ ଭାଇଟା ଥାଉ ସାନ ଭାଇଟା କେମିତି ବାହା ହେଇଗଲା। ବାସ୍ ତାପରେ ମୋ ମନକୁ ମୁଁ ବୁଝେଇଦେଲି ଏଇଟା ବୋଧେ ଭଗବାନଙ୍କର ଇଚ୍ଛା, ଏଇଥିପାଇଁ ମୋତେ ବିବାହର ବନ୍ଧନରୁ ମୁକ୍ତି କରିଦେଲେ। କାହିଁକି ନା ଏ ଘରର ସଂସାରର ସବୁ ଯାକ ଭଲ ଏ କାନ୍ଧରେ ବୋହିବା ପାଇଁ। ସତରେ ଆପଣଙ୍କ କଥା କହିବା ଢଙ୍ଗଟା ବହୁତ ଚମତ୍କାର। ଶୁଣ, ଆମ ଘରକୁ ଗଲେ ଆଉ ଗୋଟେ ଚମତ୍କାର କଥା ଦେଖିବ। କ'ଣ? ମାନେ ମୋର ସାବତ ମା। ରାମ ଓ ଶକ୍ତି ହେଉଛନ୍ତି ତା ନିଜ ପୁଅ, ହେଲେ ତମେ ମୋ ବୋଉ ସହିତ ମିଶିଲେ ଜାଣିପାରିବ ଯେମିତି ମୁଁ ତା ନିଜ ପୁଅ ଆଉ ସେମାନେ ହେଉଛନ୍ତି ସାବତ ପୁଅ। ହେଲେ କାହିଁକି ଜାଣି ମୋ ବୋଉ ତାଙ୍କୁ ଟଲେଟ୍ କରିପାରେନି ସେ କଥା ମୁଁ ବୁଝିପାରେନି। ହଁ, ଆଉ ଗୋଟେ କଥା, ଆମ ଘରେ କାଲି ଗଲେ ଆଉ ଗୋଟେ ଚମତ୍କାର ଦେଖିବ। ବୁଝିପାରିଲିନି। କାଲି ମୋ ବାପାଙ୍କର ଜନ୍ମଦିନ କେମିତି ଧୁମଧାମରେ ପାଳନ ହେଉଛି ସେ କଥା ତମେ ଦେଖିବ। ମାନେ ଯୋଉ ଲୋକଟା ଦୀର୍ଘ 28 ବର୍ଷ ହେଲା ଆମ ଘରେ ନାହାନ୍ତି ତାଙ୍କ ଜନ୍ମଦିନଟା କେମିତି ଧୁମଧାମରେ ପାଳନ ହେଉଛି। ଆଚ୍ଛା ତମ ନାଁଟା କ'ଣ? ସତରେ ଆପଣ ହଉଛନ୍ତି ବହୁତ ଭୁଲା ମନ।
ମୋ ନାଁଟା ହେଉଛି ନମିତା। ସେଇଟା ମୋ କଥା ମୋ ଘର କଥା ତ କହିନି। ଏବେ ତମ କାହାଣୀ ବିଷୟରେ କୁହ। ବାବୁ, ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ଆପଣ ଦେଖିଛନ୍ତି? ବର୍ଷା ବତୁରା ଭିଜା ମାଟି ମାନେ? ହଁ ବାବୁ, ଠିକ୍ ସେମିତି ମୋ କାହାଣୀ। ବର୍ଷା ବତୁରା ଭିଜା ମାଟିର ଲୁହ ବତୁରା ଗପ ପରି ଏ ଦୁନିଆ ଆଖିରେ, ଏ ସମାଜ ଆଖିରେ ମୁଁ ହଉଛି ଗୋଟେ ଖରାପ ଝିଅ। ଏ ଖରାପ ଝିଅର ଗପ ଆପଣ କଣ ଶୁଣିବେ ବାବୁ? ନିଶ୍ଚିତ। ଯେତେବେଳେ କିଛି ଦିନ ପାଇଁ ମୋ ଘରେ ମୁଁ ତମକୁ ଆଶ୍ରୟ ନେବି, ତମ ଜୀବନର କାହାଣୀ ମୁଁ ତ ନିଶ୍ଚିତ ଶୁଣିବି। ତାହେଲେ ଠିକ୍ ଅଛି ବାବୁ, ଚାଲନ୍ତୁ। ବାଟରେ ଗଲାବେଳେ ମୁଁ ଆପଣଙ୍କୁ କହିବି ଗୋଟେ ଖରାପ ଝିଅର ଖରାପ ଗପର କାହାଣୀ। Samaya